ଥିଲେ କିନ୍ତୁ ଅବିକା ଆଗରେ ଅଛନ୍ତି, ବଲ୍ଟି ବଢ଼ିଆ ନେଇକି ଯାଉଛନ୍ତି। ଓ ଗୋଲ୍, ହ୍ୱାଟ୍ ଏ ଗୋଲ୍, ହ୍ୱାଟ୍ ଏ ଗୋଲ୍, ଦିସ୍ ଇଜ୍ ମୋଷ୍ଟ ଏଞ୍ଜଏବୁଲ। ଏତେ ସମୟ ଚାପରେ ରହିଲା ପରେ ବ୍ୟାକ୍ ଫାୟାର୍ କଲେ, ଆମେ ବହୁତ ସମୟ ଧରି ଚାପରେ ଥିଲେ। ମୋତେ ଲାଗୁଥିଲା ଯେ ଏମାନେ ପୁରା ଚାପଗ୍ରସ୍ତ ହେଲେଣି, କିନ୍ତୁ ଯେଉଁ ସୁନ୍ଦର ପାସ୍, ସୁନ୍ଦର ବୁଝାମଣା ଆଉ କ୍ଲେଭର୍ ଟ୍ୟାପିଂ ସଟ୍ ନେଇଛନ୍ତି, ଟ୍ୟାପ୍ କରିଛନ୍ତି ଗୋଲକିପର ହେଡ଼୍ରେ, ସେ ଜାଣିଛନ୍ତି ଗୋଲକିପର ଆଗେଇ ଆସୁଛନ୍ତି। ଜର୍ସି ନମ୍ବର 27 ଆଉ ହେଲ୍ପଲେସ୍ ହେଇ ପଡ଼ିଛନ୍ତି ଗୋଲକିପର, ଆଉ ଏକ ଗୋଲ୍ରେ ଅଗ୍ରଣୀ ଚର୍ଚିଲ୍ ବ୍ରଦର୍ସ ସେଭ୍ ସେନ୍ ସେନ୍ ଜର୍ସି ନମ୍ବର 27 ଗୋଲ୍ଟି ସ୍କୋର କଲେ ଚର୍ଚିଲ୍ ବ୍ରଦର୍ସ। ଏକ ଉତ୍ସାହ ଆଉ ଗୋଆର ସପୋର୍ଟର ମାନେ ଏନ୍ଜୟ କରୁଛନ୍ତି ଫାୟାର ୱାର୍କ ଦ୍ୱାରା ଷ୍ଟାଡିୟମ ବାହାରେ। ମଜା ଆସିଗଲା, ବଢ଼ିଆ ଗଲ। ଓ ମାଇ ଗଡ୍, ସେମ୍ ଷ୍ଟାଇଲ୍ ଖେଳ ଦେଇଛି। ଓ ଗୋଲ୍, ମୁଁ କହିଥିଲି କି ସମୟ ଆଗରୁ, ମୁଁ କହିଥିଲି 2 ମିନିଟ୍ରେ 2ଟା ଗୋଲ୍ ହେବା ପାଇଁ, ମୁଁ କମେଣ୍ଟ୍ରି କରିଥିଲି କି ସମୟ ପରେ, କେବେ ଭାବିବେନି ଯେ ଏ ଖେଳଟି ପୁରା ସମ୍ପୂର୍ଣ୍ଣ। ଜର୍ସି ନମ୍ବର 9, ମଜା ଆସିଗଲା, ଖେଳ ଆହୁରି ଚିତ୍ତାକର୍ଷକ ହେବ କି ସମୟ ପାଇଁ। 1-1, ବଢ଼ିଆ ଗୋଲ୍ଟି ଦେଲେ, ବଢ଼ିଆ ପାସ୍, ବଢ଼ିଆ ଗୋଲ୍ ଦେଲେ। ଗୋଲକିପରଙ୍କ ହାତରୁ ତାଙ୍କ କଣ୍ଟ୍ରୋଲ୍ରେ ରହିଲାନି, ବଲ୍ଟି ବାହାରିଥିଲା, ଆରାମରେ ବଲ୍ଟିକି ଟ୍ୟାପ୍ କରିଦେଲେ, କିଛି କଷ୍ଟ ପଡ଼ିଲାନି। ହୁଇସିଲ୍ ଗୋଟେ କୌତୁହଳ ଏବଂ ଆଶଙ୍କା, ଗୋଲ୍ ରେଫରି ଚିପ୍ ସଟ୍ କରିଥିଲେ କର୍ନର୍କୁ, ଏକ ପ୍ରୟାସ ଗୋଲ୍ କରିବାର ଡାକାନ୍ ଦଳର ଖେଳାଳି, ବଲ୍ଟି ଗୋଲକିପର ନିଜ ଆୟତ୍ତରେ ରଖିନେଲେ ଆଉ ବିପଦରୁ ବାହାର। ଓ ବ୍ୟୁଟିଫୁଲ୍ ଗୋଲ୍, ସେକେଣ୍ଡ ବାର୍ରେ କର୍ନର୍ରେ ଏକଦମ ବଲ୍ଟି ବୁଲେଟ୍ ରକମ ଏଣ୍ଟର୍ କଲା ଏବଂ ଗୋଲ୍, ବହୁତ ସୁନ୍ଦର ଗୋଲ୍ଟିଏ ସ୍କୋର କଲେ ଦ୍ୱିତୀୟ ଅର୍ଦ୍ଧର ବଲ୍ ଧରି ଆସିଛନ୍ତି ସମସ୍ତେ ଖୁସି। ସୁନ୍ଦର ଭାବରେ ଡ୍ରିବ୍ଲିଂ କରି ବଲ୍ଟି ଦେଲେ ଏବଂ ସେ ପ୍ଲେସ୍ କରିଦେଲେ ଗୋଲ୍ ଭିତରେ। ଆଶ୍ୱସ୍ତ ହୋଇଥିବେ ଦିଲ୍ଲୀ ଏଫ୍ସି, ଇଣ୍ଟେଲିଜେଣ୍ଟ ପିଲା ତାଙ୍କର ବଲ୍ ଯାଉଛି, ଗୋଲ୍ ରାଜସ୍ଥାନ ହାଭ୍ କ୍ରିଏଟେଡ୍ ଆନ୍ ଡାଇନାମିକ୍ ଏଫର୍ଟ, ଚତୁରତା ସହିତ ଗୋଲ୍ ମାରିଛନ୍ତି ମହମ୍ମଦ ସ୍ପୋର୍ଟିଂ। ମହମ୍ମଦ ସ୍ପୋର୍ଟିଂ ଏଗେନେଷ୍ଟରେ ନକ୍ଆଉଟ୍ ମ୍ୟାଚ୍, ଯିଏ ହାରିଯିବ ସେ ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେବ।
शॉर्ट ड्यूरेशन चैंपियनशिप नेशनल चैंपियनशिप इन द नेम ऑफ ग्रेटेस्ट इंडियन नहीं गोल